प्रभु जीशुଙ୍କ मधुर नामରେ ଆପଣ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କ ଅନୁଗ୍ରହରେ ଆଜି ନୋହଙ୍କର ତୃତୀୟ ଅଂଶ ଆମେ ଦେଖିବା। ଗତ ସପ୍ତାହରେ ନୋହଙ୍କର ଦ୍ୱିତୀୟ ଭାଗରେ ଆମେ ଦେଖିଥିଲୁ ନୋହ ପରମେଶ୍ୱରଙ୍କର ଦୃଷ୍ଟିକୋଣରେ କିପରି ବ୍ୟକ୍ତି ଥିଲେ ଆଉ ସେ କିପରି ପରମେଶ୍ୱରଙ୍କର ପ୍ରତ୍ୟେକ କଥାକୁ ତାର ଆତ୍ମିକ ଜୀବନରେ ସେ କିପରି ପରମେଶ୍ୱରଙ୍କ ସହିତ ବଢ଼ୁଥିଲେ ଆଉ ରହିଥିଲେ ଆଉ କାର୍ଯ୍ୟ କରିଥିଲେ। ଆଜି ଆମେ ଦେଖିବା ନୋହଙ୍କର ତୃତୀୟ ଅଂଶରେ ଯେ ପାରିବାରିକ ଦୃଷ୍ଟିକୋଣରୁ ନୋହଙ୍କର ଜୀବନ କି ପ୍ରକାର ଥିଲା। ଯଦି ଆମେ ଦେଖିବା ଏହି ଅଂଶରେ ଯେ who was Noah in regard to his family। ପ୍ରଥମ ବିଷୟ ଆମେ ଦେଖିବା ଯେ ନୋହ ଜଣେ ଉତ୍ତମ ସ୍ୱାମୀ ଥିଲେ ଆଉ ଦ୍ୱିତୀୟ ବିଷୟ ନୋହ ଜଣେ ଉତ୍ତମ ବାପା ଥିଲେ। ନୋହ ଜଣେ ଉତ୍ତମ ସ୍ୱାମୀ ଥିଲେ ଏହାକୁ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା ତାହେଲେ ଆମେ ଏକ ସ୍ତ୍ରୀର ଦୃଷ୍ଟିକୋଣରେ ଦେଖିବା ଆଜି ବା ଏକ ବିଶ୍ୱାସୀ ମହିଳାର ଦୃଷ୍ଟିକୋଣରେ ଆମେ ଦେଖିବା। ଆଉ ମୁଁ ବିଶ୍ୱାସ କରେ ଯେ ଜଣେ ବିଶ୍ୱାସୀ ମହିଳା ପ୍ରଥମ ତାର ଆବଶ୍ୟକତା ଥାଏ ସ୍ୱାମୀଙ୍କ ଠାରୁ ଯେ ସ୍ୱାମୀ ଜଣେ ପ୍ରଭୁ ଭୟାଳୁ ବ୍ୟକ୍ତି ହେବା କଥା, ଗଡ୍ ଫିୟରିଂ ହଜବେଣ୍ଡ ହେବା କଥା। ଆଉ ଆମେ ଦେଖୁଅଛୁ ଯେ ନୋହ ପ୍ରକୃତରେ ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କୁ ପ୍ରେମ କରୁଥିଲେ। ବିବାହ ପୂର୍ବରୁ ମଧ୍ୟ ସେ ସଦାପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ, ଯାହାକି ବାକ୍ୟ ମଧ୍ୟ କହିଥାଏ। ଆଉ ନୋହ ଧାର୍ମିକ ମଧ୍ୟ ଥିଲେ, ଯାହା ସଦାପ୍ରଭୁ ନିଜେ ମଧ୍ୟ କହିଅଛନ୍ତି। ତାହା ହେଉଛି ପ୍ରଥମ ରିକ୍ୱାରମେଣ୍ଟ ପ୍ରତ୍ୟେକ ବିଶ୍ୱାସୀ ମହିଳା ପାଇଁ, ଯାହା ମୁଁ ଭାବେ ଯେ ତାଙ୍କରି ସ୍ୱାମୀ ଏକ ପ୍ରଭୁ ଭୟାଳୁ ଗଡ୍ ଫିୟରିଂ ହେବା କଥା। ତାହା ନୋହଙ୍କ ଜୀବନରେ ଥିଲା। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା ଯେ ଜଣେ ବିଶ୍ୱାସୀ ମହିଳା ଆଉ ସାଧାରଣ ମହିଳା ମଧ୍ୟ ଏହି ଆଶା କରିଥାନ୍ତି ଯେ ନିଜର ସ୍ୱାମୀ ସେ ସ୍ତ୍ରୀ ପାଇଁ ସମସ୍ତ ବିଷୟ ଯୋଗାଇବ, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଆଉ ବାକ୍ୟ ମଧ୍ୟ କହେ ଯେ ନୋହ କୃଷି କାର୍ଯ୍ୟ କରୁଥିଲେ ଆଉ ନିଜର ସ୍ତ୍ରୀ ପାଇଁ ନିଜର ପରିବାର ପାଇଁ ସମସ୍ତ ଆବଶ୍ୟକୀୟ ବିଷୟକୁ ସେ ଯୋଗାଉଥିଲେ ଆଉ ସ୍ତ୍ରୀର ଯତ୍ନ ନେଉଥିଲେ। ଆଉ ତୃତୀୟ ବିଷୟ ଆମେ ଦେଖିବା ଯେ ଜଣେ ବିଶ୍ୱାସୀ ମହିଳା ଆଉ ମଧ୍ୟ ଚାହିଁଥାଏ ଏବଂ ସାଧାରଣ ସ୍ତ୍ରୀ ମଧ୍ୟ ଯେ ତାଙ୍କର ସ୍ୱାମୀ ବା ନିଜର ସ୍ୱାମୀ ସେ ସ୍ତ୍ରୀ ସହିତ ଉତ୍ତମ ଭାବରେ ସହଭାଗିତା କରୁ, ସେୟାରିଂ କରୁ, କଥାବାର୍ତ୍ତାକୁ କାର୍ଯ୍ୟକୁ ସେୟାର କରୁ, ସେମାନଙ୍କର ମଧ୍ୟରେ ଏକତା ରହୁ, ଆଇସୋଲେଟ୍ ନ ରହନ୍ତି ବା ଅଲଗା ଅଲଗା ଭାବନା ଚିନ୍ତା ଆଉ ଜୀବନ ଯାପନ ନ କରନ୍ତି, କିନ୍ତୁ ଏକତ୍ର ଗୋଟିଏ ଭିଜନରେ ରହିବା କଥା। ତାହା ମଧ୍ୟ ଜଣେ ସ୍ତ୍ରୀ ନିଜର ସ୍ୱାମୀ ଠାରୁ ଆଶା କରିଥାଏ। ଆଉ ଆମେ ଦେଖୁଅଛୁ ଏଇଠି ଯେ ନୋହ ତାଙ୍କରି ପ୍ରତ୍ୟେକ ବିଷୟକୁ ନିଶ୍ଚିତ ରୂପେ ସ୍ତ୍ରୀ ସହିତ ସେୟାର କରିଥିବେ, ଯଦ୍ୱାରା ନୋହ ନିଜର ଧାର୍ମିକତା କୁ ସେୟାର କରିବା ଦ୍ୱାରା ତାଙ୍କ ସ୍ତ୍ରୀ ମଧ୍ୟ ଧର୍ମର ପଥରେ ଚାଲିଅଛନ୍ତି। ଆଉ ତାଙ୍କରି ଅନ୍ୟ ସମାଜରୁ ବା ପୃଥିବୀର ଅନ୍ୟ ପରିବାର ବା ଅନ୍ୟ ସ୍ତ୍ରୀ ପରି ନ ରହି ସେ ସଦାପ୍ରଭୁଙ୍କୁ ସେ ପ୍ରଥମ ସ୍ଥାନ ଦେଇଛନ୍ତି ଆଉ ତାଙ୍କରି ସ୍ୱାମୀଙ୍କ ସହିତ ସଦାପ୍ରଭୁଙ୍କର ସେବା କରିଅଛନ୍ତି। ଏଥିରେ ଏକ ସୁନ୍ଦର ବିଷୟ ଆମେ ଦେଖୁଛୁ ଯେ ସ୍ୱାମୀ ସ୍ତ୍ରୀର ସେମ୍ ବିଶ୍ୱାସ, ସେମ୍ ସେୟାରିଂ ୱିଥ୍ ଇଚ୍ ଅଦର ଫର୍ ଏଭ୍ରିଥିଙ୍ଗ, ସେଟା ଗୋଟେ ବେଷ୍ଟ କ୍ୱାଲିଟି ଯେ ନୋହ ତାହା ରଖୁଥିଲେ। ଆଉ ଦ୍ୱିତୀୟ ଏହି ଭାଗରେ ଆମେ ଦେଖିବା ଯେ ନୋହ ଜଣେ ଉତ୍ତମ ପିତା ମଧ୍ୟ ଥିଲେ, ଉତ୍ତମ ବାପା ଥିଲେ। ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ କହେ ଯେ ଏଫେସୀ 6 ପର୍ବରେ ଯେ ଉତ୍ତମ ପିତା ନିଜର ସନ୍ତାନମାନଙ୍କୁ ଉତ୍ସାହ ଦେଇଥାଏ, ପ୍ରଭୁଙ୍କର ପଥ ବିଷୟ ଶିକ୍ଷା ଦେଇଥାଏ ଏବଂ ଚେତନା ଦେଇଥାଏ ଏବଂ ଉତ୍ସାହ ଦେଇଥାଏ, ସେହିପରି ଭାବରେ ପ୍ରତିପାଳନ କରିଥାଏ। ଆଉ ଏହି ତିନୋଟି ଗୁଣ ଆମେ ନୋହଙ୍କର ଜୀବନରେ ପାଉଛୁ ଏକ ବାପା ହିସାବରେ। ନୋହ ସେ ନିଶ୍ଚିତ ରୂପେ ତାଙ୍କରି ସନ୍ତାନମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଦେଇଅଛନ୍ତି, ପ୍ରଭୁଙ୍କର ବିଷୟରେ ପରିଚୟ ଦେଇଅଛନ୍ତି ଯେ ସଦାପ୍ରଭୁ କିଏ,
ଆଉ ସଦାପ୍ରଭୁ କିପରି ପବିତ୍ର ଆଉ ସେହିପରି ଭାବରେ ସେ ଛୁଆମାନେ ତାଙ୍କର ସନ୍ତାନମାନେ ତିନୋଟି ସନ୍ତାନ ସେମ୍ ହାମ୍ ଜାଫତ ସେମାନେ କିପରି ସଦାପ୍ରଭୁଙ୍କୁ ପ୍ରେମ କରି ଭୟ କରି ଆଦର କରି ତାଙ୍କରି ପଥରେ ଚାଲିବେ ତାହା ସେ ସଦାପ୍ରଭୁଙ୍କର ବିଷୟ ସେ ଶିକ୍ଷା ଦେଇଅଛନ୍ତି। ଆଉ ଦ୍ୱିତୀୟ ବିଷୟ ଚେତନା ଦେବା ନିଶ୍ଚିତ ରୂପେ ନୁହ ସେଇ ତିନୋଟି ପୁଅକୁ ଚେତନା ଦେଇଛନ୍ତି ଯେହେତୁ ସେ ସମୟରେ ଜଗତ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲା ଜଗତର ପ୍ରତ୍ୟେକ ଲୋକ ଦୁଷ୍ଟ କାମ କରୁଥିଲେ ଆଉ ନିଶ୍ଚିତ ରୂପେ ନୁହ ଏକ ଉତ୍ତମ ପିତା ହିସାବରେ ତାଙ୍କରି ସନ୍ତାନ ମାନଙ୍କୁ ଧାର୍ମିକତାରେ ପଥରେ କଢ଼େଇ ନେଇଛନ୍ତି ଆଉ ଦୁଷ୍ଟ ଠାରୁ ରକ୍ଷା ପାଇବା ପାଇଁ ଚେତନା ଦେଇଛନ୍ତି ଯେ କ'ଣ ଭୁଲ କ'ଣ ଠିକ୍ ଆଉ ଯଦି ଭୁଲ ବିଷୟ ଦେଖିଛନ୍ତି ନିଶ୍ଚିତ ରୂପେ ସେମାନଙ୍କୁ କରେକ୍ଟ କରିଥିବେ ଏହା ମୁଁ ବିଶ୍ୱାସ କରୁଅଛି। ଆଉ ତେଣୁକରି ତାଙ୍କରି ପୁଅମାନେ ସେଇ ଜଗତରେ ମଜି ଗଲେ ନାହିଁ ଦୁଷ୍ଟର ପଥରେ ଶୈତାନର ପଥରେ ଗଲେ ନାହିଁ କିନ୍ତୁ ସେମାନେ ଧାର୍ମିକ ରହି ନିଜର ବାପାଙ୍କର ବାଧ୍ୟ ହେଇକି ରହିଲେ ଆଉ ବାପାଙ୍କ ସହିତ ସଦାପ୍ରଭୁଙ୍କର କାର୍ଯ୍ୟକୁ କଲେ ଯାହାକି ଆମେ ତୃତୀୟ ପଏଣ୍ଟ ଆମେ ଦେଖିବା ନୁହଙ୍କର ପ୍ରତିପାଳନ କରିବାର ଉତ୍ତମ ବିଷୟ ସେ ତାଙ୍କରି ପୁଅମାନଙ୍କୁ ଏହିପରି ଭାବରେ ପ୍ରତିପାଳନ କରିଥିଲେ ତାଙ୍କର ପ୍ରତ୍ୟେକ ଆବଶ୍ୟକତା ଯୋଗାଏ ଶାରୀରିକ ମାନସିକ ଆତ୍ମିକ ଏବଂ ସେ ପୁଅମାନଙ୍କର ପାଇଁ ଉତ୍ତମ ବୋହୂ ମଧ୍ୟ ଆଣିଅଛନ୍ତି ଆଉ ସେମାନେ ଜାଗତିକତାର ବିଷୟରେ ହଜି ନ ଯାଇ ପ୍ରଭୁଙ୍କର ବିଷୟ ଏପରି ତାଙ୍କର ଜୀବନରେ ଥିଲା ନୁହଙ୍କ ଦ୍ୱାରା ସେ ପୁଅମାନଙ୍କ ମଧ୍ୟରେ ଯେ ସେ ପୁଅମାନେ ବାହା ହେଲା ପରେ ଉପଯୁକ୍ତ ସମୟରେ ବାହା ହେଲା ପରେ ସେମାନେ ସେଇ ବୋହୂମାନଙ୍କର ବା ତାଙ୍କରି ସ୍ତ୍ରୀମାନଙ୍କର ପରିବାରମାନଙ୍କୁ ଚାଲି ଯାଇ ନାହାନ୍ତି କିନ୍ତୁ ସେମାନେ ବାପାଙ୍କ ସହିତ ମାଙ୍କ ସହିତ ଏକତ୍ର ରହିକି ବାପାଙ୍କର ଯେଉଁ ଦର୍ଶନ ଥିଲା ଯେଉଁ ଭିଜନ୍ ଥିଲା ସଦାପ୍ରଭୁଙ୍କ ତରଫରୁ ତାଙ୍କର ପାଇଁ ଯେଉଁ ଜାହାଜ ତିଆରି କରିବାର ଯେଉଁ ଦର୍ଶନ ଆଉ ଯେଉଁ ଉଦ୍ଦେଶ୍ୟ ଥିଲା ସେଇ ତିନୋଟି ପୁଅ ମଧ୍ୟ ବାପାଙ୍କର ସହିତ କାର୍ଯ୍ୟରତ ଥିଲେ ବାପାଙ୍କୁ ସାହାଯ୍ୟ କରୁଥିଲେ ଏହା ଗୋଟେ ବହୁତ ଉତ୍ତମ ବିଷୟ ଯେ ଏକ ଭଲ ବାପା ନିଜର ପୁଅମାନଙ୍କୁ ନିଜର କାର୍ଯ୍ୟର ବିଷୟ ମଧ୍ୟ ସେୟାର କରିଥାଏ ବା କାର୍ଯ୍ୟକ୍ଷେତ୍ରକୁ ନେଇଥାଏ ଦେଖାଇଥାଏ ସେ କ'ଣ କରୁଅଛନ୍ତି ଆଉ ପିତା ଏକ ଉଦାହରଣ ସ୍ୱରୂପ ହୋଇଥିଲେ ନିଜର ସେ ତିନୋଟି ପୁଅମାନଙ୍କ ପାଇଁ ଆଜିକାଲି ଦୁନିଆରେ ଆମେ ଦେଖୁଛେ ବାପା କ'ଣ କରୁଛି ପୁଅମାନେ ଜାଣନ୍ତି ନାହିଁ ବା ପୁଅମାନେ କ'ଣ କରୁଛନ୍ତି ବାପା ଜାଣନ୍ତି ନାହିଁ କିନ୍ତୁ ନୁହ ସେହିପରି ନଥିଲେ ସେ ନିଜର ପୁଅମାନଙ୍କୁ ଉତ୍ତମ ଭାବରେ ପ୍ରତିପାଳନ କରିଥିଲେ ପ୍ରଭୁଙ୍କର ଶିକ୍ଷା ଦେଇ ପ୍ରଭୁଙ୍କର ଚେତନା ଦେଇ ଆଉ ଯାହା ବି ଆବଶ୍ୟକତା ଥିଲା ସମସ୍ତ ବିଷୟ ଦେଇ ଯେପରି ଆଉ ତାହାର ରେଜଲ୍ଟ ଆମେ ପାଉଛୁ ଯେ ସେଇ ପିତା ଆଉ ସେ ତିନୋଟି ପୁତ୍ର ପୁଣି ବୋହୂମାନେ ଆଉ ତାଙ୍କରି ମା ମଧ୍ୟ ସମସ୍ତେ ମିଶି ସଦାପ୍ରଭୁଙ୍କର ଯେଉଁ ଜାହାଜ ନିର୍ମାଣ କରିବାର ଆଦେଶ ଥିଲା ସେଟାକୁ ପୁରା କରିଥିଲେ ଆଉ ସଂସାରକୁ ଜଗତକୁ ରକ୍ଷା କରିଥିଲେ ପ୍ରଭୁଙ୍କର ଯୋଜନା ଅନୁସାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏଇଥିରୁ ଆମମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କରନ୍ତୁ ଯେପରି ଆମେ ମଧ୍ୟ ଏକ ଉତ୍ତମ ବାପା ଏବଂ ମା ହେଇପାରିବା ଆଉ ଉତ୍ତମ ସ୍ତ୍ରୀ ଏବଂ ସ୍ୱାମୀ ହେଇପାରିବା।